தமீஸ்வராணாம் பரமம் மகேஸ்வரம் தங் தேவதானாம் பரமம் ஹிதைவதம் பதிம் பதீனாம் பரமம் பரஸ்தாத் விதாம தேவம் புவனே சமீட்யம் விதாம தேவம் புவனே சமீட்யம் விதாம தேவம் புவனே சமீட்யம் ବାଳକେମର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା ସମ୍ମାନ ଭକ୍ତି ନିବେଦନ କରୁଛି। ଆଜି ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ପ୍ରଥମେ ସେମାନଙ୍କର ପରିଚୟ ନେବା, ତାପରେ ମିଳିତ ଭାବରେ ଗୋଟିଏ ବିଷୟକୁ ଅଧିକ ବିଶ୍ଳେଷଣ କରିବା, ଯାହା ନିଜ ପାଇଁ, ଅନ୍ୟ ପାଇଁ ଓ ସମାଜ ପାଇଁ ହିତକର ହେବ, ସମାଜରୁ କିଛି ଦୂରୀ ତ ଦୂର ହେବ ଓ ଭଦ୍ର ନିକଟତର ହେବ। ଝିଅ, ତମ ପରିଚୟ କହିଲୁ? ମାଇ ନେମ୍ ଇଜ୍ ବର୍ଷା ପ୍ରିୟଦର୍ଶିନୀ ସାହୁ। ମାଙ୍କୁ ଦିଅ ପାର୍ବତୀ ସାହୁ। ଆମକୁ ଦିଅ କାବୁଲି ସାହୁ। ବାବୁ, ତ ପରିଚୟ କହିଲେ? ମୋର ନାମ ଏସ୍ ଆଇ ଶଙ୍କର। ହଁ, ମାଙ୍କୁ ଦିଅ ସ୍ୱାଗତିକା ପ୍ରଧାନ। ସତ୍ୟନାରାୟଣ ବେହୁରା। ବାବୁ, ତ ପରିଚୟ କହିଲୁ? ମୋ ନାମ ତନ୍ମୟ ରଞ୍ଜନ ସୁବୁଦ୍ଧି। ମାଙ୍କୁ ଦିଅ ବୀଣା ପାଣି ସୁବୁଦ୍ଧି। ବନବିହାରୀ ସୁବୁଦ୍ଧି। ବାବୁ, ତ ପରିଚୟ କହିଲୁ? ମୋ ନାମ ପ୍ରକାଶ ମହାପାତ୍ର। ମାଙ୍କୁ ଦିଅ ଜଲିନ ମହାପାତ୍ର। ବାବୁଙ୍କୁ ଦିଅ ଜୟ ଜଗନ୍ନାଥ। ଲାମ୍ଡା ମହାପାତ୍ର, ମେଡ଼ିକାଲ ଫାର୍ମାସିଷ୍ଟ, ଅଚ୍ୟୁତପୁର ଖୋର୍ଦ୍ଧାରୁ ଆସିଛି। ବହୁତ ଧନ୍ୟବାଦ। ଆମେ ପରସ୍ପରର ପରିଚୟକୁ ଜାଣିଲେ, ଉଦ୍ଦେଶ୍ୟ ହେଉଛି ଆମେ ଏଇ ଯେଉଁ ଆଲୋଚନା ମାଧ୍ୟମରେ ଆମର ଯେଉଁ ବାଳକ ବାଳିକାମାନେ ଅଛନ୍ତି, ଆମର ପିଲାମାନଙ୍କୁ କେମିତି ରାଷ୍ଟ୍ରଭକ୍ତ, ଦେଶଭକ୍ତ, ପିତୃମାତୃଭକ୍ତ ଏବଂ ସତ୍ୟର ଅନୁଗାମୀ କରାଇବା, ଏହିସବୁ ସମ୍ପର୍କରେ ଚିନ୍ତନ କରିବା। ଅନେକ ସମୟରେ ଆମେ ଭିତରେ ଆମେ କୌଣସି ଭୁଲ କାର୍ଯ୍ୟ ଦେଖିଲେ କିମ୍ବା ଭୁଲ କାର୍ଯ୍ୟ କରୁଥିବାର ଲକ୍ଷ୍ୟ କଲେ ଆମେ ସବୁବେଳେ କୁହନ୍ତି ଏହା ସମୟର ଦୋଷ, କଳିଯୁଗର ଲକ୍ଷଣ, ବର୍ତ୍ତମାନ ସମୟରେ ଏମିତି କୁହନ୍ତି ନା ନାହିଁ? ଆଚ୍ଛା, କଳିଯୁଗ ଦ୍ୱାରା ଲୋକେ ପ୍ରଭାବିତ ହେଉଛନ୍ତି ବୋଲି ଆପଣ ଭାବୁଛନ୍ତି, ହେଲେ ଆମର କିଛି ଏଥିରେ ମାନେ କାର୍ଯ୍ୟକଳାପ କିଛି ନାହିଁ, ମାନେ ଆମେ ଭୁଲ କରୁନୁ, କଳିଯୁଗ ପାଇଁ ହେଉଛି ନା କ'ଣ? କ'ଣ ଆଜ୍ଞା ଆପଣଙ୍କର ମତ? ଆମେ ସେଥିରେ ପ୍ରଭାବିତ ହେଉଛେ ହେଉଛେ ତାହେଲେ କଳିଯୁଗ ବା ଯୁଗ ଦ୍ୱାରା ପ୍ରଭାବିତ ହେବା ଯେଉଁ ଭାବନା ଆମେ କହୁଛୁ, ଏଗୁଡ଼ିକ ମନରୁ ପ୍ରଥମେ ଉଠାଇବା ଦରକାର। ଏ କଳିଯୁଗରେ ମଧ୍ୟ ବହୁ ସାଧୁସନ୍ଥ ବିଦ୍ୱାନ ଜନ୍ମ ହୋଇଥିଲେ, ଯେଉଁମାନେ ସମାଜକୁ ଅନେକ ଭାବରେ ମହାତ୍ମା ଚୈତନ୍ୟ, ରାମକୃଷ୍ଣ ପରମହଂସ, ସ୍ୱାମୀ ଦୟାନନ୍ଦ, ସ୍ୱାମୀ ବିବେକାନନ୍ଦ, ଏମିତି ଅନେକ ମହାତ୍ମା ମହାପୁରୁଷ ଏହି ଯୁଗରେ ଜନ୍ମ ହୋଇଛନ୍ତି, ଯେଉଁମାନେ ସମାଜକୁ ବହୁ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। କେବଳ ନୂତନ ଦିଗ୍ଦର୍ଶନ ଦେଇନାହାନ୍ତି, ସମାଜକୁ ସୁଧାରିବା ପାଇଁ ସେମାନେ ଜୀବନଯାକ ଅନେକ କାମ କରିଛନ୍ତି। ମନେକର ଯେଉଁ ବର୍ତ୍ତମାନ ସମୟରେ ଚାଲୁଥିବା ଅନ୍ୟାୟ ଅତ୍ୟାଚାରକୁ ଦେଖି ଲୋକେ ବର୍ତ୍ତମାନ କ'ଣ କହୁଛନ୍ତି, ଇଏ ତ କଳିଯୁଗର ଲକ୍ଷଣ, ଆଉ ବର୍ତ୍ତମାନ ସମୟ ଖରାପ ପଡ଼ିଛି। ଆଉ ଆଚ୍ଛା, ସମୟ ଖରାପ ପଡ଼ିଛି ନା ଆମେ ଖରାପ କାମ କରୁଛେ? କେଉଁଟା ଠିକ୍? କାମ କରୁଛେ ଆମେ ଖରାପ କାମ କରୁଛେ ବୋଲି ଖରାପ ହେଉଛି। ଆମେ ଯଦି ଭଲ କାମ କରିବା ତାହେଲେ ସଂସାରରେ ଭଲ କାମ ହେବ। ଏକୁ ବୁଝିବା ଦରକାର, ମୁଁ ଯେପରି କାମ କରିବି ସେପରି ଫଳ ମୋତେ ମିଳିବ। ଏକ ଉଦାହରଣ ନେବା, ଏ ଉଦାହରଣ ଅତି ପୁରାଣର କଥା। ଆପଣମାନେ ଜାଣିଛନ୍ତି ପାଣ୍ଡବ ବଂଶର ସବୁଠାରୁ ଶେଷ ରାଜା କିଏ ଥିଲେ? କହିପାରିବେ ପାଣ୍ଡବ ବଂଶର ସବୁଠାରୁ ଶେଷ ରାଜା? ଆମେ ଜାଣିନାହାନ୍ତି। ଏକ ପରୀକ୍ଷିତ ବୋଲି କୁହନ୍ତି, ଅଭିମନ୍ୟୁଙ୍କର ପୁତ୍ର ପରୀକ୍ଷିତଙ୍କୁ ପାଣ୍ଡବର ଶେଷ ରାଜା ବୋଲି କୁହନ୍ତି। ତା'ର ମୂଳ କଥା ହେଉଛି ଆମେ କୌଣସି ଆମ ପୁରାତନ ସଂସ୍କୃତି ସମ୍ପର୍କରେ ଜାଣିଲେ ନାହିଁ କି ଆମ ପିଲାମାନଙ୍କୁ ଜଣାଇଲେ ନାହିଁ। ଆମେ ସିନା ଜାଣିଲେ ଅନ୍ୟମାନଙ୍କୁ ଜଣାଇବା। ଆମ ଘରେ ଯଦି ରାମାୟଣ, ମହାଭାରତ, ଭାଗବତ, ଗୀତା, ବେଦ, ଉପନିଷଦର ଆଲୋଚନା ହେବ, ଆମ ପିଲାମାନେ ଜାଣିବେ? ନହେଲେ ପିଲାମାନେ କେମିତି ଜାଣିବେ? ଆମେ ଯଦି ବର୍ତ୍ତମାନ ପଚାରିବା ଯୁଧିଷ୍ଠିର କିଏ, ପିଲାଙ୍କୁ ପଚାରିଲେ ସେ ଉତ୍ତର କେମିତି ଦେବେ? ସେ ଯଦି ଶୁଣିଥିବେ ତାହେଲେ ଉତ୍ତର ଦେବେ, ତାହେଲେ ଆମେ ଶୁଣିବାକୁ ପଡ଼ିବ ନା ସେ ଶୁଣିକି ଆସିବେ? ଆପେ ଶୁଣିବାକୁ ପଡ଼ିବ, ଆମେ ଆଲୋଚନା ଆରମ୍ଭ କରିବାକୁ ପଡ଼ିବ। ତେଣୁ ମୋର କଥା ହେଉଛି, ମୋର କହିବା କଥା, ଆପଣଙ୍କ ଘର ଭିତରେ ମଧ୍ୟ ଆମର ପୁରାତନ ସାହିତ୍ୟରେ ଅତି ସୁନ୍ଦର ସୁନ୍ଦର କଥା ଅଛି। ଜୀବନର ଅନେକ ଭୁଲକୁ ନିର୍ମାଣ, ଭୁଲରୁ ପରିବର୍ତ୍ତନ ହୋଇ ଭଲ ମାର୍ଗକୁ ଯିବା ପାଇଁ ଅନେକ ମାର୍ଗ ଆମ ପୁରାତନ ଶାସ୍ତ୍ରମାନଙ୍କରେ ଅଛି। ସେଇଥିରୁ ଗୋଟିଏ ଉଦାହରଣ ଦେଉଛି। ଆପଣମାନେ ଜାଣିଥିବେ ଯେଉଁ କଥା କହିଲି, ପାଣ୍ଡବ ବଂଶର ଶେଷ ରାଜା ହେଉଛନ୍ତି ରାଜା ପରୀକ୍ଷିତ, ଅଭିମନ୍ୟୁଙ୍କର ପୁତ୍ର।
ଯେତେବେଳେ ଶେଷ ରାଜା ସମ ଶେଷ ରାଜା ସେତେବେଳେ କ'ଣ ହେଉଛି, ଦ୍ୱାପର ଯୁଗ ଚାଲିଯାଉଛି, କଳି ଯୁଗର ପ୍ରବେଶ ହେଉଛି, ଏକ ମଧ୍ୟବର୍ତ୍ତୀ ସମୟ। ଆପଣମାନଙ୍କର ଯୁଗ ସମ୍ପର୍କର ଧାରଣା କ'ଣ ଅଛି ମୁଁ କହିପାରିବିନି। କଳି ଯୁଗର ବୟସ କେତେ କହିପାରିବେ, ଜାଣିଛନ୍ତି ନାଇଁ ଆଜ୍ଞା? 432,000 ବର୍ଷ ହେଉଛି କଳି ଯୁଗର ବୟସ। ଏକ ବୁଝନ୍ତୁ, ଏ ସାମାନ୍ୟ ଜ୍ଞାନ, ଆମର ଏଠି ସେ ବିଷୟରେ ଆଲୋଚନା ନୁହେଁ, ଖାଲି ମୁଁ ସାମାନ୍ୟ ଜ୍ଞାନ କହୁଛି। ୟାର 2 ଗୁଣ ହେଉଛି ଦ୍ୱାପର ଯୁଗ, 3 ଗୁଣ ହେଉଛି ତ୍ରେତୟା ଯୁଗ, 4 ଗୁଣ ହେଉଛି ସତ୍ୟ ଯୁଗ। ଏ 4ଟିକି ମିଶାଇ ଦେଲେ ଗୋଟେ ଚତୁର୍ଯୁଗୀ ହୁଏ, ଏମିତି ସୃଷ୍ଟିର ହିସାବ କରାଯାଏ। 432,000 ଯୁକ୍ତ ଯେଉଁ କଳି ଯୁଗ ଦ୍ୱାପର ଯୁଗର ଅନ୍ତିମରେ ଯେତେବେଳେ ପ୍ରବେଶ କଲା, ସେତେବେଳେ ଆମ ପୁରାତନ ଶାସ୍ତ୍ରମାନଙ୍କରେ ବହୁ କଥା ଆଲୋଚନା କରି କୁହାଯାଇଛି, କଳି ଯୁଗ ପ୍ରବେଶ କରିବା ଦ୍ୱାରା ସମାଜରେ ବହୁତ ଅନ୍ୟାୟ ଅତ୍ୟାଚାର ପ୍ରବେଶ କଲା ବୋଲି କୁହନ୍ତି। ରାଜା ପରୀକ୍ଷିତ ବନଭ୍ରମଣରେ ବୁଲୁଛନ୍ତି, ଉଦ୍ଦେଶ୍ୟ ହେଉଛି ପ୍ରଜାମାନଙ୍କର ଭଲମନ୍ଦ ବୁଝିବା ସହିତ ପ୍ରାଣୀ ଜଗତ ମାନେ କେମିତି ଅଛନ୍ତି, ବଣରେ ଯେଉଁ ହିଂସ୍ର ଜନ୍ତୁଠାରୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରାଣୀ ଜଗତ କେମିତି ଅଛି। ରାଜା କ'ଣ କରନ୍ତି ନା, ମଝିରେ ମଝିରେ ଅରଣ୍ୟକୁ ପରିଭ୍ରମଣ କରି ଦେଖନ୍ତି, ଯଦି ହିଂସ୍ର ଜନ୍ତୁମାନେ ଅଧିକ ବଢ଼ିଗଲେ ତାହେଲେ ସାମାନ୍ୟ ଜନ୍ତୁମାନେ ବଞ୍ଚିପାରିବେନି। ମନେକର ସିଂହ ଯଦି ଅଧିକ ହେବ, ମୃଗ ବଞ୍ଚିବା କଷ୍ଟକର ହେବ ନା ନାହିଁ? ତେଣୁ ସେମାନେ କ'ଣ କରନ୍ତି, ସନ୍ତୁଳନ ରକ୍ଷା କରିବା ପାଇଁ ହିଂସ୍ର ଜନ୍ତୁମାନଙ୍କୁ ମଧ୍ୟ ବେଳେବେଳେ ବଦ୍ଧ କରନ୍ତି। କାହିଁକି ନା ଅରଣ୍ୟରେ ଗୋଟେ ସନ୍ତୁଳନ ରହିବ, ଅର୍ଥ ସାଧାରଣ ଜୀବଟିଏ ମଧ୍ୟ ବଞ୍ଚିପାରିବ, ଅନ୍ୟମାନେ ବି ବଞ୍ଚିପାରିବେ। ଏମିତି ଅରଣ୍ୟରେ ବୁଲୁଥିଲା ବେଳେ ପୁରାଣମାନଙ୍କରେ କୁହାଯାଇଛି ଯେ ସେତେବେଳେ କଳିଯୁଗ ପ୍ରବେଶ କଲା। କଳିଯୁଗ ପ୍ରବେଶ କଲାବେଳେ ସେ ରାଜା ପରୀକ୍ଷିତଙ୍କୁ ପ୍ରାର୍ଥନା କଲା, ହେ ରାଜନ, ମୋତେ ଟିକେ ଆପଣଙ୍କ ରାଜ୍ୟରେ ଆଶ୍ରୟ ଦିଅନ୍ତୁ। ରାଜା ପରୀକ୍ଷିତ ଜାଣିଛନ୍ତି ଯେ କଳିଯୁଗ ପ୍ରବେଶ କଲେ କାଳେ ସମାଜରେ କୌଣସି ଅନ୍ୟାୟ ଅତ୍ୟାଚାର ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହେବ, ସେଥିପାଇଁ କହିଲେ, ଦେଖ କଳିଯୁଗ, ତମେ ଯଦି ଆଶ୍ରୟ ଚାହୁଁଛ, ପାଣ୍ଡବ ବଂଶରେ ଏମିତି କେହି ରାଜା ନାହିଁ ଆଶ୍ରୟ ମାଗୁଥିବା ଲୋକକୁ ଆଶ୍ରୟହୀନ କରିଦେବେ। ଆମକୁ ଯେଉଁମାନେ ଆଶ୍ରୟ ଚାହାନ୍ତି, ସାହାଯ୍ୟ ଚାହାନ୍ତି, ଆମେ ତାକୁ ସାହାଯ୍ୟ କରିବା ଉଚିତ ନା ଦ୍ୱାର ମୁହଁରୁ ଫେରେଇ ଦେବା ଦରକାର? କରିବା ଉଚିତ ବୋଧ, ଆମେ କରୁଛୁ ତ, ଆମେ ବା ଘର ଭିତରେ, ଆମେ ଘର ଦୁଆର ମୁହଁରେ ବା କୁକୁର ଜଗେଇଛୁ ଆମ ଘରକୁ କେହି ନ ଆସନ୍ତୁ ବୋଲି, ନା କ'ଣ ପାଇଁ ଜଗେଇଛନ୍ତି? ମନ କହୁଛି ବା ବିବେକ କହୁଛି କରିବା ଉଚିତ, କିନ୍ତୁ କେମିତି କରୁଛେ? ଆମେ ପା ବର୍ତ୍ତମାନ ଭଗବାନଙ୍କ ପାଇଁ ଭୟ କରୁଛେ ନା କୁକୁର ପାଇଁ ଭୟ କରୁଛେ? ଦ୍ୱାର ମୁହଁରେ କ'ଣ ଲେଖିଛନ୍ତି, କୁକୁର ପ୍ରତି ସାବଧାନ, ମାନେ କୁକୁର ଜଗେଇଛୁ ଆମ ଘରକୁ ମଣିଷ କେହି ନ ଆସନ୍ତୁ ବୋଲି। ଆମ ଭାରତୀୟ ସଂସ୍କୃତି ଥିଲା, ଅତିଥିକୁ ରାସ୍ତାରୁ ମଧ୍ୟ ନିମନ୍ତ୍ରଣ କରିକି ଆଣୁଥିଲେ, ଲୋକେ ଗୃହ ମଧ୍ୟକୁ ପ୍ରବେଶ କରି ପାଦ ଧୌତ କରି ଅର୍ଘ୍ୟ ଆଦି ପ୍ରଦାନ କରି ତାଙ୍କୁ ଠିକ୍ ଭାବରେ ଅତିଥି ସତ୍କାର କରୁଥିଲେ। କାହିଁକି ନା ଅତିଥିଙ୍କୁ ସବୁ ଦେବତାମାନଙ୍କର ସମାହାର ବୋଲି କୁହାଯାଉଥିଲା। ଯେମିତି ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଯାଏ, ସେମିତି ଅତିଥି ଗୃହକୁ ପ୍ରବେଶ କଲେ, ଜାଣିଛନ୍ତି, ଆମ ପରିବାରର ଥିବା ଅନ୍ଧକାର ଦୂର ହୁଏ, ଆମ ଭିତରେ ଥିବା ମତାନ୍ତର, ଆମ ଭିତରେ ଥିବା ଭୁଲ ଧାରଣା ସେ ଆଲୋଚନା ମାଧ୍ୟମରେ ଆମକୁ ପରିବର୍ତ୍ତନ କରି ଭଲ ବିଦ୍ୟା ଦିଅନ୍ତି। ଏହିସବୁ ଅଭ୍ୟାସ ଆମମାନଙ୍କର ନାହିଁ ବୋଲି ସେତେବେଳେ ରାଜା ପରୀକ୍ଷିତ କହିଲେ, ପାଣ୍ଡବ ବଂଶରେ ଏଭଳି କେହି ରାଜା ନାହାନ୍ତି ଯେ ଅତିଥି ଶରଣ ମାଗୁଛି ତାକୁ କହିବେ ନା ତୋତେ ଶରଣ ଦେବିନି। କିନ୍ତୁ ଜାଣୁଛନ୍ତି କଳିଯୁଗକୁ ଶରଣ ଦେବା ଅର୍ଥ ବିପଦକୁ ନିମନ୍ତ୍ରଣ କରିବା, କିନ୍ତୁ ତା ସତ୍ତ୍ୱେ ଶରଣ ମାଗିଲାଣି, ତେଣୁ ମନା କରିବାଟା ରାଜାଙ୍କ ପକ୍ଷେ କ'ଣ ହେବ, ଅପମାନଜନକ ହେବ ନା? ତେଣୁ କହିଲେ ଠିକ୍ ଅଛି, କହିଲେ ମୋତେ ଟିକିଏ ସ୍ଥାନ ଦିଅନ୍ତୁ। କହିଲେ ଦେଖ କଳିଯୁଗ, ତୁମକୁ ମୁଁ 4ଟି ଜାଗାରେ ସ୍ଥାନ ଦେଉଛି। ମନେ ରଖିବା କଳିଯୁଗର ପ୍ରଭାବଟା କେଉଁଠି କେଉଁଠି ପଡ଼ୁଛି ବୋଲି ଆପଣ ଅନୁଭବ କରନ୍ତୁ। ଯୁଗର ପ୍ରଭାବ ପଡ଼େନି, ଭଲରେ ବୁଝନ୍ତୁ, ଦିନର ପ୍ରଭାବ ପଡ଼େ ନାହିଁ। ଯେତେବେଳେ ମଣିଷ ଏଇଭଳି କାମ କରେ ସେତେବେଳେ ସେ ପ୍ରଭାବକୁ ଚାଲିଯାଏ, ବୁଝୁଛନ୍ତି? ଆଜି ଆମେ ସମସ୍ତେ ମିଳିମିଶି ଯଦି ସମସ୍ତେ ପୁଣ୍ୟ କାମ କରିବା, ଆଜି 24 ଘଣ୍ଟାଟା 25 ଘଣ୍ଟା ହେବ କି? ଆଚ୍ଛା, ଆଜି ଆମେ ସମସ୍ତ ଓଡ଼ିଶାର ଲୋକେ, ଭାରତର ଲୋକମାନେ ସମସ୍ତ ପାପ କରିବେ, ଆଜି ଦିନର 24 ଘଣ୍ଟାଟା 23 ଘଣ୍ଟା ହେବ କି? ସବୁବେଳେ ବୁଝିବେ, ସମୟର ପ୍ରଭାବ ନୁହେଁ, ସମୟକୁ ଆମେ ନିୟନ୍ତ୍ରଣ କରୁ। ଆମେ ଯେମିତି ଭଲ କାମ କଲେ ସମୟ ଭଲ ହେବ, ଆମେ ମନ୍ଦ କାମ କଲେ ସମୟ ଖରାପ ପଡ଼େ। ମୁଁ ଯଦି ଲୋକକୁ ଗାଳି ଦେବି, ମୋ ପାଇଁ ସମୟ ଆଜି ଖରାପ। ମୁଁ ଯଦି ଲୋକଙ୍କୁ ସମ୍ମାନ ଦେବି, ପ୍ରଶଂସା କରିବି, ପ୍ରଣାମ କରିବି, ତାହେଲେ ଆଜି ଦିନଟା ମୋର ଭଲ, ବୁଝିହେଉଛି? କିନ୍ତୁ ତା ସତ୍ତ୍ୱେ ଏକ ଉପମା ଦିଆଯାଇଛି ଅଳଙ୍କାର ଦ୍ୱାରା, ବିଭିନ୍ନ ଉଦାହରଣ ଦ୍ୱାରା ଆମ ଶାସ୍ତ୍ରମାନଙ୍କରେ ମନୁଷ୍ୟ ସମାଜକୁ ଶୁଦ୍ଧ କରିବା ପାଇଁ, ପବିତ୍ର କରିବା ପାଇଁ ଅନେକ ଆଳଙ୍କାରିକ ଉଦାହରଣ ଦିଆହେଇଛି। ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କର ଉଦାହରଣ, ବିଭିନ୍ନ ପ୍ରକାର ଗଳ୍ପ ମାଧ୍ୟମରେ କାହିଁ କ'ଣ କୁହାଯାଇଛି ନା, ସମାଜକୁ ବଦଳାଇବା ପାଇଁ କୁହାଯାଇଛି। ରାଜା ପରୀକ୍ଷିତ କହିଲେ, ଯଦି ଆଶ୍ରୟ ଚାହୁଁଛ, ମୁଁ ତୁମକୁ 4 ଜାଗାରେ ଆଶ୍ରୟ ଦେଉଛି। ମନେ ରହିଲା କେତେ ଜାଗା? 4 ଜାଗା। କ'ଣ ସେ 4 ଜାଗା? ପ୍ରଥମ ହେଲା ଯେଉଁଠି ଜୁଆ ଖେଳାଯାଏ, ଯେଉଁ କ୍ଷେତ୍ରରେ ଜୁଆ ଖେଳାଯାଏ ସେଠି କଳିଯୁଗ ପ୍ରବେଶ, କଳିଯୁଗର ଆଶ୍ରୟ ଅଛି ବୋଲି ବୁଝିବ। 2, ଯେଉଁଠି ମିଥ୍ୟା ଏବଂ ବ୍ୟଭିଚାର ଆଦି କାର୍ଯ୍ୟ କରାଯାଏ,
ମାନେ ଶୃଙ୍ଖଳା ବିହୀନ କାର୍ଯ୍ୟ ଯେଉଁଠି କରାଯାଏ। ନମ୍ବର ତିନି ସେ କହିଲେ ଯେଉଁଠି ମଦ୍ୟପାନ ଆଦି ନିଶା ସେବନ କରାଯାଏ। ଚତୁର୍ଥ କହିଲେ ଯେଉଁଠି ପରସ୍ପର ଭିତରେ ପ୍ରିୟ ଲୋକଙ୍କ ଭିତରେ ମତାନ୍ତର ସୃଷ୍ଟି ହୁଏ। ପ୍ରିୟ ଲୋକ ମତାନ୍ତର ବୁଝେନା, ବାପ ପୁଅ ପଡ଼ିବନି, ଭାଇ ଭାଇ ପଡ଼ିବନି, ସ୍ୱାମୀ ସ୍ତ୍ରୀ ପଡ଼ୁନଥିବ, ଇଏ କ'ଣ? ଆମେ କୁହନ୍ତି ଏଇଟା କଳିଯୁଗର ପ୍ରଭାବ। କଳିଯୁଗର ପ୍ରଭାବ ଇଏ ନା, ଆମେ ଆମ ପ୍ରିୟ ବ୍ୟବହାର କରିପାରୁନାହାନ୍ତି ବୋଲି, ପତି ପତ୍ନୀ ଭଲରେ ନାହାନ୍ତି, ଭାଇ ଭାଇ ଭଲରେ ନାହାନ୍ତି, ବୁଝିପାରୁଛନ୍ତି ତ? ଏଇ କଥା କହିଲେ ପ୍ରଥମେ। ତଥାପି କହିଲେ, କହିଲେ ମହାରାଜ, ଏଇ ଚାରିଟି ଜାଗାରେ ମୁଁ ଗୋଟେ ଏଡ଼େ ବଡ଼ ଯୁଗ ଆଶ୍ରୟ ନେବି, ମୋତେ ଆଉ ଗୋଟିଏ ସ୍ଥାନ ଦିଅନ୍ତୁ। ରାଜା ତାଙ୍କ ପାଟିରୁ ପ୍ରବେଶ କରିଗଲା ଯେ ଯଦି ତୁମକୁ ମୁଁ ତୁମେ ଚାହୁଁଛ ପଞ୍ଚମ ବିଷୟରେ ଚାହୁଁଛ ଆଶ୍ରୟ ନେବା ପାଇଁ, ତାହେଲେ ମୁଁ ଚିନ୍ତା କରୁଛି ତୁମକୁ ପଞ୍ଚମ ଜିନିଷଟା କେଉଁ ସ୍ଥାନରେ ରହିଲେ ତୁମେ ତୁମର ଠିକରେ ଆଶ୍ରୟ ପାଇବ। ରାଜା କେଉଁ ସ୍ଥାନରେ ରହିବା ପାଇଁ କହିଲେ, ରାଜା ପରୀକ୍ଷିତ ବିଚାର କରି କହିଲେ, କହିଲେ ଠିକ୍ ଅଛି, ଯଦି ପାଉ ମାନେ ତୁମେ ଆଉ ପଞ୍ଚମ ଆଶ୍ରୟ ଚାହୁଁଛ, ତାହେଲେ ତୁମେ ରାଜସ ଗୁଣ, ବୁଝୁଛନ୍ତି, ସତ୍ୱ ରଜ ତମ ଯେଉଁ ତିନିଟି ଗୁଣ ଅଛି, ରଜଗୁଣ ବ୍ୟକ୍ତିମାନଙ୍କ ପାଖରେ ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଠି, ରଜଗୁଣ କାହା କୁହନ୍ତି ଜାଣିଛନ୍ତି? ଯେଉଁମାନେ ପ୍ରଦର୍ଶନ କରନ୍ତି। ସାତ୍ୱିକ ଗୁଣ ହେଉଛି ଧାର୍ମିକ ବୃତ୍ତି, ରାଜସିକ ବୃତ୍ତି ହେଉଛି ଧର୍ମ ବୃତ୍ତି ସହିତ ପ୍ରଦର୍ଶନ, ମାନେ ମୁଁ ଧର୍ମ କରୁଛି ବୋଲି ଲୋକେ ଜାଣନ୍ତୁ, ମୋତେ ସମ୍ମାନ ଦିଅନ୍ତୁ, ମୋତେ ପ୍ରଶଂସା କରନ୍ତୁ, ଏଇଟା ହେଲା ରାଜସିକ ଗୁଣ। ତାମସିକ ଗୁଣ ମାନେ ହେଉଛି ଅନ୍ଧକାର, ଅନ୍ୟାୟ, ଅତ୍ୟାଚାରକୁ ତମ ବୋଲି କହନ୍ତି। ଏତିକି ବୁଝିବା ଦରକାର। ଯେତେବେଳେ ସାଙ୍ଗେ ସାଙ୍ଗେ କହିଦେଲେ ଯେ ରଜଗୁଣ ପାଖରେ ତୁମେ ରହିବ, ରାଜା ତ ରଜଗୁଣ, ରାଜା କ'ଣ କରନ୍ତି? ନିଜର ପ୍ରଦର୍ଶନ କରନ୍ତି, ଅଙ୍ଗଭଙ୍ଗୀ ପ୍ରଦର୍ଶନ କରନ୍ତି, ଆଗେ ଆଶ୍ରୟ ପାଇଗଲା ସେଇଠି। ଆଉ ଯେମିତି ରାଜାଙ୍କର ମୁଣ୍ଡରେ ଆଶ୍ରୟ ପାଇଲା, ସେଠୁ କଳିଯୁଗ ତା'ର ପ୍ରଭାବ ଆରମ୍ଭ କରିବ ନା ନାହିଁ, ଇଏ ସବୁ ଆଳଙ୍କରିକ ବିଷୟ ବୁଝିବା ଦରକାର। ସତ୍ୟ କ'ଣ ଆମେ ଅନ୍ତିମ କ୍ଷେତ୍ରରେ ଆଲୋଚନା କରିବା। ବିଭିନ୍ନ ପ୍ରକାର ମନୁଷ୍ୟ ସମାଜକୁ ଶିକ୍ଷା ଦେବା ପାଇଁ କିଛି କୁହାହେଇଛି, କିନ୍ତୁ ରାଜାଙ୍କ ମନରେ ମାନେ ଶୋଷ ଲାଗିଲାଣି ସେତେବେଳେ ବଣରେ ବୁଲୁ ବୁଲୁ। କଳିଯୁଗର ପ୍ରଭାବରେ ରାଜା କ'ଣ କଲେ, ଖୋଜିଲେ, କହିଲେ ପାଖର କେଉଁଠି ପାଣି ଟିକେ ଅଛି ନା ପିଇବାକୁ ଦରକାର। ଯେତେ ଖୋଜିଲେ ଦେଖିଲେଣି, ଦୂରରେ ଦେଖିଲେ ଜଣେ ଗୋଟେ ଆଶ୍ରମ ଦେଖାଯାଉଛି। ଧୀରେ ଧୀରେ ରାଜା ପରୀକ୍ଷିତ ଆଶ୍ରମ ଆଡ଼ିକେ ଚାଲିଲେ, ଆଶ୍ରମରେ ଦେଖିଲେ କେହି ଦେଖାଯାଉନାହାନ୍ତି, ଦୂରରେ ଜଣେ ସନ୍ନ୍ୟାସୀ ଗୋଟେ ପ୍ରସ୍ତର ଉପରେ ବସି ଧ୍ୟାନମଗ୍ନ ଅବସ୍ଥାରେ, ସମାଧିସ୍ଥ ଅବସ୍ଥାରେ ବସିଛନ୍ତି, ବୁଝିହେଉଛନ୍ତି, ସିଏ ହେଉଛନ୍ତି ଶ୍ରମିକ ମୁନି, ବୁଝୁଛନ୍ତି, ସିଏ ବସିକି ଧ୍ୟାନ କରୁଛନ୍ତି। ରାଜା ତାଙ୍କର ଏଣେ ତ ପ୍ରଭାବ ରହିଛି, ସଙ୍ଗେ ସଙ୍ଗେ କହିଲେ, କହିଲେ ମହାରାଜ ମୋତେ ପ୍ରବଳ ଶୋଷ ଲାଗୁଛି, ଦୟାକରି ଟିକିଏ ପାଣି ଦେବେ କି? ପ୍ରଥମ ଥର କହିଲେ, ମୁନି ତ ଧ୍ୟାନମଗ୍ନ ଅଛନ୍ତି, ଧ୍ୟାନସ୍ଥ ଅବସ୍ଥାରେ ମନୁଷ୍ୟ ଇନ୍ଦ୍ରିୟମାନଙ୍କ ସହିତ ସମ୍ପର୍କ ଥାଏ ନାହିଁ। ଆପଣମାନେ ସବୁ ଧ୍ୟାନ କରୁଛନ୍ତି ନାହିଁ, ଯାହା ଘରୁ ଯିବେ ବର୍ତ୍ତମାନ ଆଖି ବୁଝି ବସିଛନ୍ତି, ଧ୍ୟାନ କଲାବେଳେ ଯଦି ଗୋଟେ ଘରେ କିଛି ଗୋଟେ ଶବ୍ଦ ହେଲା, ଆମକୁ ଶୁଭେ ନା ଶୁଭେନି? ଶୁଣାଯାଏ, ହଁ ଶୁଣାଯାଏ, ତାହେଲେ ଆମେ ଧ୍ୟାନ କରନ୍ତି ନା କ'ଣ କମ୍ ଶୁଭେ ଶୁଭେ ନାହିଁ କମ୍ ଶୁଭେ କ'ଣ? ଆମେ ତ ପୁରା ଶୁଭେ, ଆମେ ତ ବେଳେବେଳେ କୁହନ୍ତି ଧ୍ୟାନରେ ବସିଥିଲା ବେଳେ ଛୁଆ କାନ୍ଦିଲେ କୁହନ୍ତି ତାକୁ ଟିକେ ଧର ବୋଲି, ଆଉ ତାହେଲେ କି ଧ୍ୟାନ କରୁଥିବେ ଆମେ ବୁଝିପାରୁଥିବା, ଆମେ କେଉଁଠି ଅଛନ୍ତି? ଆଉ ଏବେ ସେମିତି ହେଉଛି, ତେଣୁ ଏବେ ସେମିତି ନୁହେଁ। ଧ୍ୟାନ କାହାକୁ ଜାଣନ୍ତି? ନିର୍ବିଷୟ ମନ, ମନରେ ଯେତେବେଳେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ପାଞ୍ଚଟି ଜିନିଷ ନ ରହିବ, ତାଙ୍କୁ ହିଁ କହନ୍ତି ଧ୍ୟାନ, ବୁଝିହେଉଛି। ଶବ୍ଦ ଶୁଣାଯିବନି, ରୂପ ଦେଖାଯିବ ନାହିଁ, ଗନ୍ଧ ଜଣାଯିବ ନାହିଁ, ଏ ପାଞ୍ଚଟି ବିଷୟରୁ ଯେତେବେଳେ ମୁକ୍ତ ହେଇଯାଏ ସେତେବେଳେ ଧ୍ୟାନ ହୁଏ। ସେ ଋଷି ଏତେ ଚରମ ପରମ ଋଷି, ସେ ଧ୍ୟାନସ୍ଥ ଅବସ୍ଥାରେ ବସିଲା ବେଳେ ଇନ୍ଦ୍ରିୟ ସହିତ ସମ୍ପର୍କ ଥିବ ତାଙ୍କର? ସେ ଅତୀନ୍ଦ୍ରିୟ ଅବସ୍ଥାରେ ଅଛନ୍ତି। ରାଜା ପଚାରିଲେ, ଆଜ୍ଞା ମୋତେ ଟିକେ ଶୋଷ ଲାଗୁଛି, ପାଣି ଟିକେ ଦିଅନ୍ତୁ, ସେ ଶୁଣିବେ କେମିତି? ସେ ଶୁଣିଲେ ଉତ୍ତର ଦେବେ? ତ ଶୁଣିପାରୁନାହାନ୍ତି, କାରଣ ସେ ଅତୀନ୍ଦ୍ରିୟ ଅବସ୍ଥାରେ ଅଛନ୍ତି। ଦ୍ୱିତୀୟ ଥର ପଚାରିଲେ, ରାଜା ପଚାରିଲେ, ସେମିତି ନୀରବ। ତୃତୀୟ ଥର ଯେତେବେଳେ ପଚାରିଲେ, କହିଲେ କ'ଣ ଶୁଭ ନାହିଁ ଆପଣଙ୍କୁ? ମୁଁ ଆପଣଙ୍କୁ ଜଳ ଟିକେ ମାଗୁଛି, ଆପଣଙ୍କ ଆଶ୍ରମରେ କେହି ଦେଖାଯାଉନାହାନ୍ତି, ଯଦି ଆପଣଙ୍କ ବ୍ରହ୍ମଚାରୀ କିମ୍ବା ଅନ୍ୟ କେହି ଥାଆନ୍ତେ ମୁଁ ତାଙ୍କ ଦ୍ୱାରା ମାଗିଦିଅନ୍ତି, କେହି ନାହାନ୍ତି ବୋଲି ଆପଣଙ୍କୁ ଆମେ କହୁଛୁ, ମୋତେ ପ୍ରବଳ ଶୋଷ ଲାଗୁଛି। କ୍ରୋଧାନ୍ୱିତ ରାଜା କ'ଣ କଲେ, କହିଲେ ମୁନି ଜଣେ ସାଧାରଣ ରାଜାଙ୍କୁ ମୋତେ ଟିକେ ସମ୍ମାନ ତ ଦେବା କଥା, ପୃଥକ କଥା, କିନ୍ତୁ ଆବଶ୍ୟକ ବେଳେ ଜଳ ଟିକେ ଦେବା ଜଣେ ଋଷିଙ୍କର କ'ଣ କର୍ତ୍ତବ୍ୟ ନୁହେଁ? ମନେ ମନେ ରାଗିଗଲେ, ରାଗିକି ଫେରି ଯାଉଥିଲେ, ଭାବିଲେ ଋଷିଙ୍କୁ ଦଣ୍ଡ ଦେବେ ବୋଲି। କ'ଣ କଲେ ନା, ଦେଖିଲେ ଗୋଟେ ମୃତ ସର୍ପ ମଲା ସାପଟେ ପଡ଼ିଛି, ତାକୁ ଆଣି କ'ଣ କଲେ, ଋଷିଙ୍କର ବେକରେ ପକାଇଦେଲେ, ବୁଝୁଛନ୍ତି, କ୍ରୋଧବଶତଃ ଆଣି କ'ଣ କଲେ, ଋଷିଙ୍କ ବେକରେ ପକାଇଦେଲେ। ଋଷି ବି ଏକଥା ଜାଣିନାହାନ୍ତି, ଋଷି ତ ଧ୍ୟାନସ୍ଥ ଅବସ୍ଥାରେ ବସିଛନ୍ତି, ମଲା ସାପ ପକାଇଛନ୍ତି ବୋଲି କିଏ ଜାଣିଛି? ଏହି ସମୟରେ ତାଙ୍କର ପୁତ୍ର ଓ ବ୍ରହ୍ମଚାରୀମାନେ ନଦୀକୁ ସ୍ନାନ କରିବାକୁ ଯାଇଥିଲେ। ସିଏ ଯେତେବେଳେ ଫେରୁଛନ୍ତି, ଗୋଟିଏ ବ୍ରହ୍ମଚାରୀ ଦେଖିଦେଲା ଯେ ଋଷିଙ୍କ ବେକରେ ଗୋଟେ ମଲା ସାପ ରାଜାଟା ପକାଉଛି, ଫେରିକି ଆସୁଥିଲେ ସ୍ନାନ କଲାବେଳେ, ସେ ସଙ୍ଗେ ସଙ୍ଗେ ଦୌଡ଼ିକି ତାଙ୍କର ଯେଉଁ ପୁତ୍ର, ଋଷିଙ୍କର ପୁତ୍ର ଯେ ସ୍ନାନ କରୁଥିଲେ ନଦୀରେ, ତାଙ୍କୁ ଯାଇକି କହିଲେ, କହିଲେ ରାଜା, ରାଜା ବୋଲି ପରୀକ୍ଷିତ ବୋଲି ଜାଣନ୍ତିନି, ରାଜା ଜଣେ ରାଜା ଜଣାପଡ଼ୁଛନ୍ତି, ରାଜା ଗୋଟେ ମଲା ସାପକୁ ଆପଣଙ୍କ ବାପାଙ୍କ ବେକରେ ପକାଇଦେଲେ। ଋଷିପୁତ୍ର ଅତ୍ୟନ୍ତ କ୍ରୋଧାନ୍ୱିତ ହେଲେ,
କ୍ରୋଧାନ୍ୱିତ ହେଇ କହିଲେ ତୁମକୁ ସାତ ଦିନ ଭିତରେ ମୃତ୍ୟୁ ହେବ ନିଶ୍ଚିତ। ମାନେ ବାପାଙ୍କୁ ଅପମାନ, ପିତାଙ୍କୁ ଅପମାନ ହେଲେ ପୁତ୍ରକୁ କେତେ ବାଧେ, ଏଇ ଦୃଷ୍ଟିରୁ ଆମେ ଶିଖୁଛେ ବର୍ତ୍ତମାନ। ବର୍ତ୍ତମାନ ବାପାଙ୍କୁ ଅପମାନ ପୁତ୍ରକୁ ବାଧୁଛି ନା ବାପାକୁ ଅପମାନ ଦେଲେ ଯାଇ ପିଲାକୁ ଭଲ ଲାଗୁଛି। ନିଜର ଗୁରୁଜନମାନଙ୍କୁ ଭକ୍ତି କରିବା ବର୍ତ୍ତମାନ ଅଭ୍ୟାସର ଅଛି। ନିଜର ଶାଶୁ ଶ୍ୱଶୁର ଗୁରୁଜନମାନଙ୍କୁ ଯିଏ ଭକ୍ତି ନ କରେ ସେ 33 କୋଟି ଦେବତାଙ୍କୁ ପୂଜା କଲେ ବି ଟିକିଏ ହେଲେ ଉପକାର ପାଏନି, ଭଲରେ ବୁଝିଥାନ୍ତୁ। ଜୀବନ୍ତ ଦେବତାକୁ ଯିଏ ସମ୍ମାନ ଦେବା ଶିଖିନି କୌଣସି ଦେବତା ତାକୁ ଆଶୀର୍ବାଦ ଦିଅନ୍ତିନି। ଇଏ ଜ୍ଞାନ ଯେଉଁମାନଙ୍କର ନାହିଁ କେବେ ବାପା ମାଆଙ୍କ ଆଶୀର୍ବାଦ ବିନା ଆଉ କୌଣସି ଆଶୀର୍ବାଦ ପାଇପାରିବେ ନାହିଁ। ତେଣୁ ପୁତ୍ର ସାଧାରଣ ଏକବାର କ୍ରୋଧାନ୍ୱିତ ହୋଇଗଲା, କ୍ରୋଧାନ୍ୱିତ ଅଭିଶାପ ଦେଇଦେଲା। ଏ ସବୁଗୁଡ଼ିକ ଆପଣ ବୁଝିବେ, ଅଭିଶାପ ଦେବା ମାନେ 7 ଦିନରେ ମରିବେ। ଯେତେବେଳେ ପୁତ୍ର ଫେରିକି ଆସିଲେ ଋଷିଙ୍କର ଧ୍ୟାନ ଭଗ୍ନ ହୋଇଗଲା। ଋଷି ଦେଖିଲେ ତାଙ୍କ ଦେହରେ ତାଙ୍କ ଉପରେ ପଡ଼ିଛି ଗୋଟେ ମୃତ ସର୍ପଟେ ପଡ଼ିଛି। ସେ ବୁଝିପାରିଲେନି ମୃତ ସର୍ପଟା କେମିତି ପଡ଼ିଛି, ଧ୍ୟାନ ବଳରେ ଲକ୍ଷ୍ୟ କଲେ, କହିଲେ ମୋତେ ପାଣି ମାଗୁଥିଲେ, ସବୁ କଥା ଜାଣିଲେ। ଜାଣିଲା ପରେ ମୃତ ସର୍ପଟି ବାହାର କରିଦେଲେ, ପୁତ୍ର ଆସି ପହଞ୍ଚିଲା, କହିଲେ ପିତା ଆପଣଙ୍କୁ ଯିଏ ଅପମାନ ଦେଇଛି ମୁଁ ତାକୁ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ତାଙ୍କୁ ଅଭିଶାପ ଦେଇଛି, 7 ଦିନ ଭିତରେ ସେ ମରିବେ ବୋଲି। ଋଷି ସଙ୍ଗେ ସଙ୍ଗେ ଦୁଃଖିତ ହୋଇଗଲେ, କହିଲେ ବତ୍ସ ତୁମକୁ ମୁଁ ଗୋଟେ ବିଦ୍ୟା ଦେଇ ଭୁଲ କରିଦେଲି, ତୁମକୁ ଏଇ ଯେଉଁ ଅତି ଗମ୍ଭୀର ବିଦ୍ୟାକୁ ଦେଇଦେଲି ଯେ ଅନ୍ୟକୁ ଅଭିଶାପ ଦେବା ଅନ୍ୟ ପ୍ରତି ଦଣ୍ଡ ଦେବାର ଯେଉଁ ବିଦ୍ୟା ଦେଇଦେଲି ଭୁଲ କଲି। ଶାସ୍ତ୍ରର ବା ଶସ୍ତ୍ରର ନିୟନ୍ତ୍ରଣ ଜାଣିନଥିବା ଲୋକକୁ ଯଦି ଶସ୍ତ୍ର ଧରେଇଦେବେ ସେ କ'ଣ କରିବ, କାଟି ପକେଇବ। ଯଦି ଛୁରୀର ବ୍ୟବହାର ଜାଣିନଥିବା ଗୋଟେ ପିଲାକୁ ଛୁରୀ ଧରେଇବା ସେ କ'ଣ କରିବ, ନିଜର ନିଜ ହାତକୁ କାଟିବ, ଦରକାର ପଡ଼ିଲେ ଅନ୍ୟ ହାତକୁ କାଟିବ। ବୋଲେ ତୋତେ ମୁଁ ଗୋଟେ ବିଦ୍ୟା ଦେଇଦେଲି ଭୁଲ କଲି, ତୁ ଜାଣିପାରିଲୁନି। ରାଜା ପିପାସା ମାନେ ଶୋଷରେ ଆଉଟ୍ ପାଉଟ୍ ହେଉଥିଲେ, ତାଙ୍କୁ ଶୋଷ ଲାଗୁଥିଲା। ସେ ମୁଁ ଯେହେତୁ ବସିଛି ମୋତେ ସେ ମାଗିବା ସ୍ୱାଭାବିକ, ଆଉ ମୁଁ ଧ୍ୟାନସ୍ଥ ଅବସ୍ଥାରେ ଅଛି ମୁଁ ଶୁଣିପାରିଲି ନାହିଁ। ଜଣେ ରାଜାଙ୍କୁ ଏଭଳି ଅଭିଶାପ ଦେବା, ପୁଣି ସେ ରାଜା ପରୀକ୍ଷିତ, ଯେଉଁ ରାଜା ପ୍ରଜା ବତ୍ସଳ, ପ୍ରଜାମାନଙ୍କୁ ଆନନ୍ଦରେ ପ୍ରଜା ପୁତ୍ର ଭଳି ପାଳନ କରନ୍ତି, ପ୍ରଜାମାନଙ୍କର ଭଲମନ୍ଦରେ ଯେ ନିଜର ଜୀବନକୁ ଉତ୍ସର୍ଗ କରନ୍ତି, ସେଇଭଳି ଜଣେ ରାଜାକୁ ତୁ ଅଭିଶାପ ଦେଇଦେଲୁ। ମାନେ ଦେଖନ୍ତୁ ଜଣେ ଋଷିଙ୍କର ଚିନ୍ତନ କେତେ, ନିଜେ ଅପମାନ ପାଇ ନିଜ ବେକରେ ସାପ ପଡ଼ିଛି ତଥାପି ତାଙ୍କର ଶାନ୍ତ ମୂର୍ତ୍ତି କେତେ ଦେଖନ୍ତୁ। ଏଥିରୁ ବୁଝିବା ଦରକାର, ଆମେ ଯଦି ଆମକୁ ଜଣେ ଗାଳି ଦେଉଛି ସେହି ସମୟରେ ଶାନ୍ତ ହେଲେ ଆମେ ଜଣେ ଭଲ ମଣିଷ, ନା ଜଣେ ଗାଳି ଦେଲା ପରେ ଆମେ ଗାଳି ଦେଲେ ଭଲ ମଣିଷ? ତାହେଲେ ଭଲ ମଣିଷ ହେବାର ଆମର ଇଚ୍ଛା ଅଛି ତ, ଅନ୍ୟ ଜଣେ ଗାଳି ଦେଉଛି ନିରବରେ ବସି ଅଭ୍ୟାସ ଶିଖିବା ଦରକାର ନା ନାହିଁ? ଆମେ ମହାତ୍ମାଙ୍କର ମହାନତା ନୁହେଁ, ଆମେ ବି ତ ମହାତ୍ମା ପାଇଁ ଚେଷ୍ଟା କରିବା, ଚେଷ୍ଟା ତ କରିବା ନା, ମହାତ୍ମା ହେଇଛନ୍ତି ବୋଲି ଛାଡ଼ିଦେବା ଆମେ ଆଉ ମହାତ୍ମା ହେବାନି। ଏଇଟା ଗୋଟେ ଭଲ ଗୁଣକୁ ସୂଚାଏ, ଭଲ ଗୁଣ। ଆମେ ଚେଷ୍ଟା କରିବା, ଆମକୁ ଜଣେ ଗାଳି ଦେଉଛି ଆମେ ଚେଷ୍ଟା କରିବା ନୀରବରେ ତା କଥା ଶୁଣିବା, ତା'ର କ୍ରୋଧ ଶାନ୍ତ ହେଲା ପରେ ତା ନିକଟରେ ଯାଇ ବସି କହିବା, ଭାଇ ମୋତେ କାହିଁ ଗାଳି ଦେଲୁ, କହିଲୁ ମୋର କ'ଣ ଭୁଲ ହେଇଥିଲୁ ମୋତେ କହିଲୁ? ସେ ବୁଝିଯିବ ନା ନାହିଁ? ସେତେବେଳେ କ୍ରୋଧ ସମୟରେ କ୍ରୋଧ କଲେ ମଣିଷ ବୁଝେ ନାହିଁ। କିନ୍ତୁ ଦେଖ ଋଷିଙ୍କ ଚରିତ୍ର କେତେ ଉଦାର। ଋଷି କହିଲେ ପୁତ୍ର ଏଭଳି ଜଣେ ପରୋପକାରୀ ରାଜାକୁ ଅଭିଶାପ ଦେବା ଠିକ୍ ହେଲାନି, ତୋତେ ବିଦ୍ୟା ଦେବା ଭୁଲ ହେଲା ଏବଂ ସେ ବିଦ୍ୟାର ପ୍ରୟୋଗ ତୁ ଆଜି ଭୁଲ କଲୁ। ତେଣୁ ସଙ୍ଗେ ସଙ୍ଗେ ନିଜେ ଚିନ୍ତନ କଲେ, ପୁତ୍ର ତ ସେତେବେଳକୁ ମାନେ ଯାହା କୁହନ୍ତି ତା ପାଟିରୁ ବାହାରି ଯାଇଛି, ଶବ୍ଦ ବହିର୍ଗତ ହୋଇଯାଇଛି। ତାପରେ ରାଜା ପରୀକ୍ଷିତ ଯେତେବେଳେ ଏ ସମ୍ବାଦ ଶୁଣିଲେ, ସେ ଶୁଣି କ'ଣ କଲେ, କୁହାଯାଏ ବିଭିନ୍ନ ଋଷିମାନଙ୍କର ଚରଣକୁ ଗଲେ, ବିଭିନ୍ନ ଦେବତାମାନଙ୍କର ଆଶ୍ରୟ ନେଲେ। ଆଶ୍ରୟ ନେଲା ପରେ ତାଙ୍କୁ କହିଲେ, ଯଦି ତୁମେ 7 ଦିନ ଧରି ଗ୍ରନ୍ଥ ଅଧ୍ୟୟନ କରିବ, କୁହାଯାଇଛି ଭାଗବତ ଅଧ୍ୟୟନ କରିବ, ତାହେଲେ ତୁମକୁ ଏ ଜୀବନ ଏଇ ଯେଉଁ ମୃତ୍ୟୁ ରୂପକ ଯେଉଁ ଅଭିଶାପ ଦିଆଯାଇଛି ଅଭିଶାପରୁ ମୁକ୍ତ ହେବ। ଏ ସବୁ କଥାକୁ ତାପରେ ଭାଗବତ ଶୁଣିଲେ ମୁକ୍ତ ହେଲେ। ଏସବୁ କଥାକୁ ଆମେ ଭାଗବତ ଗ୍ରନ୍ଥମାନଙ୍କରେ ଜାଣୁ। ମୋର ଏହି ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି, ଏଥିରେ ଆମେ 3ଟି କଥା ଶିଖିବା ଦରକାର। ପ୍ରଥମ କଥା ହେଉଛି, ନିଜର ଶରୀରର କୌଣସି କଷ୍ଟ ହେଲେ ବି ରାଜା କ୍ରୋଧାନ୍ୱିତ ହେଇ ମୃତ ସର୍ପକୁ ଜଣେ ଋଷି ପ୍ରତିମାଙ୍କ ବେକରେ ପକାଇବା ଉଚିତ ହେଉଥିଲା, ଉଚିତ କି? ଏ ଅନୁଚିତ କାର୍ଯ୍ୟ ବେଳେବେଳେ ଆମେ କରୁ, ଆମ କ୍ରୋଧବଶତଃ ଅନ୍ୟକୁ ଏପରି ଶବ୍ଦ ପ୍ରୟୋଗ କରିଦେଉ, ଅନ୍ୟ ପ୍ରତି ଏପରି ବ୍ୟବହାର କରିଦେଉ, ଅନ୍ୟକୁ ଏଭଳି ଗାଳିଗୁଲଜ କରୁ କିମ୍ବା ହାତ ଉଠାଇଦେଉ, ଯାହାର ଅନୁତାପ କଲେ ମଧ୍ୟ ସେ ଦୋଷ ଆଉ ଦୁଃଖ ଆଉ ଫେରି ଆସେ ନାହିଁ, ବୁଝୁଛନ୍ତି? ତେଣୁ କ୍ରୋଧ ସମୟରେ ନିଜକୁ ଶାନ୍ତ କରିବା, ଏ କଥା ରାଜାଙ୍କ ରାଜା କରିପାରିଲେ ନାହିଁ ବୋଲି ଅଭିଶାପର ଯୋଗ୍ୟ ହେଲେ। ଦ୍ୱିତୀୟତଃ ଋଷି କହିଲେ, କ୍ରୋଧ ସମୟରେ ଆମେ କ୍ରୋଧୀ ଲୋକଙ୍କୁ ଦଣ୍ଡ ଦେବା ଏହା ମଧ୍ୟ ଶାସ୍ତ୍ରୀୟ ଦୃଷ୍ଟିରୁ ଠିକ୍ ନୁହେଁ। କ୍ରୋଧୀ ବ୍ୟକ୍ତିକୁ ଶାନ୍ତ କରି ତା ଭିତରେ ଥିବା କ୍ରୋଧ ଗୁଣକୁ ବାହାର କରିବା ଦରକାର। ଦେଖନ୍ତୁ, ମଦ୍ୟପିକି ଘୃଣା କରିବା ଦରକାର ନା ମଦ୍ୟ ଘୃଣା କରିବା ଦରକାର? ମଦ୍ୟପି ପାଖରେ ବସି ଯଦି ଆମେ ତାକୁ ବୁଝାଇ ପାରିବା ମଦର ଯେଉଁ ଅପକାର, ମଦ ଖାଇବା ଦ୍ୱାରା ସମାଜରେ ଯେଉଁ ନଷ୍ଟ ହେଉଛି, ପରିବାରର ଯେଉଁ ନଷ୍ଟ ହେଉଛି, ଅର୍ଥର ଯେଉଁ ମାନେ ଅପବ୍ୟୟ ହେଉଛି, ଏସବୁ ସମ୍ବନ୍ଧରେ ବୁଝାଇ ଦେଲେ ବ୍ୟକ୍ତିଟି ମଦ୍ୟପାନ ଛାଡ଼ିଦେବ ନା ନାହିଁ?
ତେଣୁ ବ୍ୟକ୍ତିକୁ ଘୃଣା କରେ ନାହିଁ, ବ୍ୟକ୍ତି ପାଖରେ ଥିବା ଦୋଷକୁ ଘୃଣା କର ଏବଂ ପ୍ରିୟତା ଦୃଷ୍ଟିରୁ ତା ନିକଟକୁ ଯାଇ ତାର ଦୋଷକୁ ଦୂର କରିବା ପାଇଁ ତାର ବନ୍ଧୁତା ସୃଷ୍ଟି କର। ଏଇ କଥା କିଏ ଋଷି ନିଜର ପୁତ୍ର ଛଳରେ ଆମ ସମାଜକୁ ଉପଦେଶ ଦେଲେ। ତୃତୀୟ ଗୋଟିଏ ଅନ୍ତିମ ଉପଦେଶ ଆମ ଜୀବନରେ ପ୍ରୟୋଗ କରିବା ଦରକାର, ଯେ ଯଦି ଆମେ ସତ୍ଶାସ୍ତ୍ର ଅଧ୍ୟୟନ କରିବା, ସତ୍ ବ୍ୟକ୍ତିଙ୍କର ସଙ୍ଗତି ଲାଭ କରିବା, ସତ୍ ବିଚାରକୁ ଯିବା, ତାହେଲେ ଆମକୁ ପଡ଼ିଥିବା ସମସ୍ତ ପ୍ରକାର ଦୁଃଖ ଯନ୍ତ୍ରଣା ଏବଂ ଯେତେ ପ୍ରକାର ବିପରୀତ ପରିସ୍ଥିତି ଏସବୁ କିଛି ଆମଠାରୁ ଦୂରେଇଯିବ। ମନୁଷ୍ୟ ଜୀବନକୁ ଆସିଥିବା ଦୁଃଖ ଦୂରେଇଯିବ କେମିତି? ଯଦି ଆମେ ସତ୍ସଙ୍ଗତି କରିବା। ମନୁଷ୍ୟର ଆଜି ସଙ୍ଗ ଯେମିତି ହେଉଛି ରଙ୍ଗ ସେମିତି ହେଉଛି। ଖରାପ ଲୋକମାନଙ୍କ ସହିତ ମିଶିବା ଦ୍ୱାରା ଖରାପ ବିଚାର ଆସିବ ନା ନାହିଁ? ଆଚ୍ଛା, ଆମ ପିଲାମାନେ ଯଦି ମନେକର ଯେଉଁ ରାସ୍ତାରେ ବାହାରେ ବୁଲୁଥିଲା ବେଳେ ଗୋଟେ ପିଲା ଆପଣଙ୍କ ପିଲାକୁ ଚାପୁଡ଼ଟେ ପକାଇଦେଲା, ଆପଣ କ'ଣ କୁହନ୍ତି? କ'ଣ କୁହନ୍ତି ଆପଣ ତାକୁ? କିରେ, ସିଏ ତତେ ଚାପୁଡ଼ଟେ ମାରିଲା, ତୁ ପଳେଇ ଆଇଲୁ, ତୁ କ'ଣ ଖାଇନୁ, ସିଏ ଖାଇଥିଲା କି? ବୁଝିପାରୁଛନ୍ତି? ତାର କହିବାର ଉଦ୍ଦେଶ୍ୟ ଆମେ ତାକୁ ଖରାପ ବାଟକୁ ନେଉଛେ ନା ଭଲ ବାଟକୁ ନେଉଛେ? ୟାଦ୍ୱାରା ବୁଝିବା ଦରକାର, ଯଦି ସେ ଚାପୁଡ଼ଟେ ମାରିଦେଲା ତା ଘରକୁ ଯାଇ ତାକୁ ବୁଝାଇବା ଦ୍ୱାରା ସିଏ ବି ପରିବର୍ତ୍ତନ ହେବ, ତମ ପିଲା ପରିବର୍ତ୍ତନ ହେବ। ଏଥିରୁ ଆମେ କ'ଣ ଶିଖିଲେ? ଯଦି ଜଣେ ବ୍ୟକ୍ତି କୌଣସି ଦୁଃଖ ଦୁର୍ବିପାକରେ ପଡ଼ିଛି, ତାହେଲେ ଯଦି ସତ୍ସଙ୍ଗ କରିବ, ସଦ୍ବିଚାର ସହିତ ମିଶିବ, ସତ୍ ଜ୍ଞାନୀ ଲୋକମାନଙ୍କର ସଙ୍ଗତି ନେବ, ନିଜର ଜୀବନରେ ଯେଉଁ ଭୁଲ ଅଛି ସେ ପରିବର୍ତ୍ତନ ହୋଇଯିବ, ଭଲ ଲୋକ ହୋଇଯିବ, ନିଶ୍ଚିତ ନିଜର ଭଲ ଜୀବନ ପରିବର୍ତ୍ତନ ହେବ ନା ନାହିଁ? ତେଣୁ ଆମେ ସମସ୍ତେ ଚିନ୍ତନ କରିବା, ଜୀବନରେ ଚେଷ୍ଟା କରିବା ବରଂ ସାଙ୍ଗ ନ ରହୁ, କିନ୍ତୁ ଖରାପ ସାଙ୍ଗ ନ ରହୁ। ଚେଷ୍ଟା କରିବା କୌଣସି ଭଲ ଲୋକ ସହିତ ସଙ୍ଗତି କରିବା, ଭଲ ବିଚାର ନିଜ ଜୀବନକୁ ଆଣିବା, ଏବଂ ତାଦ୍ୱାରା ନିଜର ଜୀବନଚର୍ଯ୍ୟାକୁ ବଦଳି ଆମେ ଅନ୍ତତଃପକ୍ଷେ ମାନେ ଯଦି ଦେବତା ବି ହୋଇପାରୁନାହାନ୍ତି, ଅନ୍ତତଃପକ୍ଷେ ଭଲ ମଣିଷଟିଏ ହେବା ପାଇଁ ଚେଷ୍ଟା କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ମାଣୀ ସମ୍ପର୍କରେ ଚିନ୍ତନ କରିବା। ସତ୍ସଙ୍ଗତି ମଣିଷକୁ ଦୁର୍ବଳରୁ ସବଳ କରିବା ସହିତ ଅସତ୍ ଚରିତ୍ରରୁ ସତ୍ ଚରିତ୍ର ଆଡ଼କୁ ନେଇଯାଏ। ଆସନ୍ତୁ ସଙ୍ଗତି ଉନ୍ନତ କରିବା ଓ ଜୀବନକୁ ମଧ୍ୟ ମାର୍ଜିତ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।